କଣ ମୁଁ ଯାହା ଶୁଣିଛି ଆମ ମାଲିକର ଭଉଣୀ ଯେ କମ୍ପାନୀର ଏମଡି ଥିଲେ ସେ ଆତ୍ମହତ୍ୟା କରିନଥିଲେ ତାଙ୍କୁ ଆମେ ଘୋଡ଼ା ଲଗାମ ଛିଡ଼େଇଲେ ଚୁରି ଖାଏ জীবন লগাম ছেড়িলে মহাভারত হুয়েবে মহাভারত মতে যে শপথ করে ମୁଁ ତାକୁ ସବାସି ଦିଏ ଆଉ ଯେ ଅବଜ କରି ଆସିବ ଛଣା ଗୁଳି ଖାଇବେ ଭଲରେ ଭଲରେ କହୁଛି ତତେ ଆଉଟ ଅଫ କଣ୍ଟ୍ରୋଲ